ପୁରୀ ଜିଲ୍ଲାରେ ବାରମ୍ବାର ମନ୍ଦିରରୁ ଚୋରି ଏ ମନ୍ଦିରରୁ ଚୋରିକୁ ନେଇ ସାଧାରଣ ଲୋକଙ୍କ ମନରେ ଆଘାତ ଲାଗିଛି। ଯେଉଁ ଷୋଳ ଶାସନ ରହିଛି, ଯେଉଁ ରଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ଷୋଳ ଶାସନ ରହିଛି ପୁରୀ ଜିଲ୍ଲାରେ, ସେଥିରେ ଥିବା ବ୍ରାହ୍ମଣମାନଙ୍କ ମନରେ ମଧ୍ୟ ଆଘାତ ରହିଛି। ଦୀର୍ଘ ଦିନ ଧରି ମୂର୍ତ୍ତି ଚୋରମାନେ ସକ୍ରିୟ ହୋଇଛନ୍ତି ଏବଂ ବାରମ୍ବାର ପ୍ରତ୍ୟେକ ମନ୍ଦିରରେ ସେମାନେ ଚୋରି କରୁଛନ୍ତି ଏବଂ ଟାର୍ଗେଟ୍ କରୁଛନ୍ତି ଅଷ୍ଟଧାତୁ ମୂର୍ତ୍ତିକୁ, ଯାହାକୁ ନେଇ ଦୀର୍ଘ ଦିନ ହେବ ସତ୍ୟବାଦୀ ହେଉ ବା ପୁରୀ ଜିଲ୍ଲାର ଅନେକ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାକୁ ନେଇ ଆଜି ସତ୍ୟବାଦୀ ସାକ୍ଷୀ ଗୋପାଳ ମନ୍ଦିର ନିକଟରେ ବ୍ରାହ୍ମଣ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ସତ୍ୟବାଦୀର ଷୋଳ ଶାସନ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେଥିରେ ଯୋଗଦାନ କରିଛନ୍ତି। ବ୍ରାହ୍ମଣ ମହାସଂଘର ସଭାପତି ରହିଛନ୍ତି ଅଶ୍ୱିନୀ କୁମାର ନନ୍ଦ ରହିଛନ୍ତି, ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ରହିଛନ୍ତି ମୁକ୍ତି ମଣ୍ଡପର ସମ୍ପାଦକ ଏବଂ ଅନେକ ବ୍ରାହ୍ମଣ ମଧ୍ୟ ସାମିଲ ହୋଇଛନ୍ତି। ଗୋଟିଏ କଥା ଯେ ପ୍ରଶାସନିକ ଅଧିକାରୀମାନେ ଯଦି ତଦାରଖ କରୁଛନ୍ତି, ଯଦି ତଦନ୍ତ କରୁଛନ୍ତି, କିନ୍ତୁ ବାରମ୍ବାର ଏଭଳି ଅଘଟଣ କାହିଁ ଘଟୁଛି? ଆଗକୁ ରହିଛି ପବିତ୍ର ଦୋଳ ପୂର୍ଣ୍ଣିମା, ଆଜି ହେଉଛି ପବିତ୍ର ଫଗୁ ଦଶମୀ ରହିଛି, କିନ୍ତୁ ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବରେ ଗ୍ରାମାଞ୍ଚଳରେ ଯେଉଁ ବ୍ରାହ୍ମଣ ଶାସନ ରହିଛି ସେତେବେଳେ ଦୋଳ ବେଦୀକୁ ଦୋଳ ଠାକୁର ଆସିଥାନ୍ତି, ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ ହୋଇଥାଏ, କିନ୍ତୁ ବ୍ରାହ୍ମଣମାନଙ୍କ ମନରେ ଅନେକ ଦୁଃଖ ରହିଛି, ମନରେ ମର୍ମାହତ ରହିଛନ୍ତି ସେମାନେ ଯେ କାହିଁକି ମନ୍ଦିରରୁ ଚୋରି ହେଉଛି ଏବଂ ଯାହାକୁ ନେଇ ସେମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଯିଏ ରହିଛନ୍ତି ବ୍ରାହ୍ମଣ ମହାସଂଘର ସଭାପତି ଅଶ୍ୱିନୀ କୁମାର ନନ୍ଦ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କେତେ ଦୁଃଖିତ ଅଛନ୍ତି? କାରଣ ଷୋଳ ଶାସନର ମନ୍ଦିରରୁ ବାରମ୍ବାର ଚୋରି ହେଉଛି, ଆପଣ ଦାବି ରଖିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ପ୍ରଶାସନକୁ ନେଇ କ'ଣ କହିବେ? ପ୍ରଶାସନକୁ ଆମେ ଦାବି ରଖିଛୁ। ଧନ୍ୟବାଦ ପ୍ରଥମେ ଅର୍ଗସ୍ ନ୍ୟୁଜ୍ ବାଲାଙ୍କୁ ଏବଂ ଉପସ୍ଥିତ ଯେତେକ ସାମ୍ବାଦିକ ଥିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ କହୁଛି, ସମସ୍ତେ ସହଯୋଗ କରିଛନ୍ତି। ଆଜି ଆମେ ଯେଉଁ ଦାବି ରଖିଛୁ, ଦୁଃଖ ଲାଗୁଛି, ଆମକୁ ଆଉ ମନ୍ଦିରକୁ ଯାଇପାରୁନୁ। ନରସିଂହପୁରରେ ଚୋରି ହୋଇଗଲା, ଏଇ ଦୁଇ ତିନି ଦିନ ତଳେ ଚୋରି ହୋଇଗଲା। ସେମାନେ ଆଜି ମୋତେ ଦୁଃଖର ସହ କହିଲେ ଆମ ଘରେ ଗାଁରେ ଖିଆପିଆ ନେଇ ବନ୍ଦ ହୋଇଯାଇଛି। ଇଏ ଯଦି ଏମିତି ବ୍ରାହ୍ମଣ ଗାଁରେ ସବୁ ଏହିପରିଆ ଖିଆପିଆ ବନ୍ଦ ହୋଇଯିବ, ମୂର୍ତ୍ତି ଚୋରିର କିଛି ପ୍ରତିବାଦ କରାଯାଉନାହିଁ, ପ୍ରତିକାର ଏଥିପାଇଁ କିଛି କରାଯାଉନାହିଁ ପ୍ରଶାସନ ତରଫରୁ, ତେଣୁ ଆମେ ବହୁତ ମର୍ମାହତ। ଏ ବାବଦରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର କିଛି ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ନଥିଲେ ଆଗାମୀ ଦିନରେ ମୁଁ ମହାସଂଘ ତରଫରୁ ମୁଁ ବି ପ୍ରଶାସନକୁ ଚେତେଇବାକୁ ଚାହୁଁଛି ଯେ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ହିନ୍ଦୁ ଧର୍ମାବଲମ୍ବୀ ଏବଂ ବ୍ରାହ୍ମଣ ମହାସଂଘ ଏହାର ପ୍ରତିବାଦ କରିବେ, ସେଥିପାଇଁ ପ୍ରଶାସନ ମଧ୍ୟ ଦାୟୀ ରହିବେ। ଆପଣ ଯେଉଁ ପ୍ରଶ୍ନ ରଖିଛନ୍ତି, ଆଜି ପ୍ରଶାସନିକ ସ୍ତରରେ ଯେଉଁ ଚୋରି ହୋଇଛି, ଯେଉଁ ବର୍ତ୍ତମାନ ମୂର୍ତ୍ତି ଚୋରି ହୋଇଛି, ପୋଲିସ ବି ତଦନ୍ତ କରୁଛି, ଆପଣ ଗୋଟେ ଦୃଷ୍ଟିରୁ କେମିତି ଦେଖୁଛନ୍ତି ଆକୁ? ଜଣେ ପ୍ରଶାସନିକ ଅଧିକାରୀଙ୍କର ତତ୍ପରତା ପ୍ରକାଶ ପାଇଛି ନା ସେମାନେ ନିଷ୍କ୍ରିୟ ଅଛନ୍ତି? ମୋତେ ଲାଗୁଛି ତତ୍ପରତା କିଛି ବେଶୀ କିଛି ପ୍ରକାଶ ପାଇନି, ଯେଉଁଟାକି ତାହେଲେ ହାଲୋ ହାଇ କରିକିରି ସେମାନେ ଛାଡ଼ୁଛନ୍ତି ମୂର୍ତ୍ତି ଚୋରକୁ, ମୂର୍ତ୍ତି ଚୋରକୁ ଧରିପାରୁନାହାନ୍ତି, ଏହାର ନିଜର ଆଗ୍ରହ ମଧ୍ୟ ନାହିଁ। ଯେତେବେଳେ ପୂଜା ଅର୍ଚ୍ଚନା ନିଜେ କରିବାକୁ ଯାଉଛନ୍ତି ମନ୍ଦିରକୁ, ଯେଉଁ ମନ୍ଦିରରେ ମୂର୍ତ୍ତି ନାହିଁ ସେ ମନ୍ଦିରରେ କି ପୂଜା ଅର୍ଚ୍ଚନା ହୋଇପାରିବ? ସେମାନେ କିନ୍ତୁ ତାଙ୍କର ସବୁ ସମୟରେ ସେମାନେ ମନ୍ଦିରକୁ ପ୍ରଥମ ଯାଉଛନ୍ତି ପୂଜା ଅର୍ଚ୍ଚନା କରିବାକୁ, ଦୁଃଖର ବିଷୟ ଏଗୁଡ଼ାକ ସବୁ। ମନରେ ରହିଛି ଅନେକ ଦୁଃଖ, କାରଣ ଷୋଳ ଶାସନର ଯେଉଁ ବ୍ରାହ୍ମଣମାନେ ରହିଛନ୍ତି, ଜଗନ୍ନାଥଙ୍କ ମନ୍ଦିର ସହିତ ଷୋଳ ଶାସନର ସମ୍ପର୍କ ରହିଛି ଏବଂ ଆଜି ମନ୍ଦିରରୁ ଚୋରି ହେଉଛି ଏବଂ ପ୍ରଶାସନିକ ଅଧିକାରୀମାନେ ଯାହା ତଦନ୍ତ କରୁଛନ୍ତି ତାକୁ ନେଇ ବ୍ରାହ୍ମଣ ମହାସଂଘ ଯେଉଁ ରହିଛନ୍ତି, ସଭାପତି ରହିଛନ୍ତି, ଯେଉଁ ଅନେକ ବ୍ରାହ୍ମଣ ରହିଛନ୍ତି, ତାଙ୍କ ମନରେ ଅନେକ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଯିଏ ମୁକ୍ତି ମଣ୍ଡପର ସମ୍ପାଦକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କେତେ ଦୁଃଖ ଅଛି ମନରେ ମନ୍ଦିରରୁ ମୂର୍ତ୍ତି ଚୋରି? ତ ବହୁତ ଦୁଃଖ ଅଛି, ଯେହେତୁ ଆମେ ଯାହାଙ୍କୁ ପୂଜା କରୁଛୁ, ଯେମିତି ବାପା ମାଆଙ୍କୁ ପୂଜା କରୁଛୁ, ସେମିତି ମନ୍ଦିରକୁ ଠାକୁରଙ୍କୁ ପୂଜା କରୁଛୁ ଆମେ। ସଦାସର୍ବଦା ଉଠିଲେ ତାଙ୍କୁ ମୁଣ୍ଡିଆ ମାରି ଯୁଆଡ଼େ ଯାଉଛୁ ଏବଂ ଯେଉଁଠି ଦରକାର ପଡ଼ୁ ତାଙ୍କୁ ଡାକୁଛୁ ଯେ ଆମକୁ ଏହା ରକ୍ଷା କରନ୍ତୁ, ସେଥିରେ ଚୋରି ହେଉଛନ୍ତି। କି ପ୍ରକାର ଦୁଃଖ ତ ଆମେ କହିପାରୁନୁ, ଏଭଳିଆ ଦୁଃଖ ଆମ ମନରେ ରହୁଛି, କିନ୍ତୁ କରିବାର ଉପାୟ କ'ଣ ଅଛି ଆମର? ଆମେ କେବଳ ସୁରକ୍ଷା ପାଇଁ ପ୍ରଶାସନକୁ କହୁଛୁ ଯେ ମୂର୍ତ୍ତି ଚୋରି ନ ହଉ। ଚୋରି ଗଲା ପରେ କିଏ ଧରିବ କିଏ ନ ଧରିବ ସେ ତ ଅଲଗା କଥା, ଚୋରକୁ ଧରିବ। ଆମର ସେ ମୂର୍ତ୍ତି ଯେଉଁ ଅଛନ୍ତି ସେ ମୂର୍ତ୍ତି ଆମେ ଆଉ କରିପାରିବୁନି କେତେବେଳେ, କାରଣ ସେ ବହୁ ପୁରୁଣା, ସେତେବେଳେ କ'ଣ ଅଷ୍ଟଧାତୁରେ ମୂର୍ତ୍ତି କରୁଥିଲେ, ଏବେ ସେମିତି ମୂର୍ତ୍ତି ତିଆରି କରାଯାଇପାରୁନା। ମୂର୍ତ୍ତି କରିସାରିଲା ପରେ ତାଙ୍କ ଯେଉଁ ପ୍ରାଣପ୍ରତିଷ୍ଠା ଯେଉଁ ମନ୍ତ୍ର କରାଯାଏ ସେ ମନ୍ତ୍ର ମଧ୍ୟ ବହୁତ କଷ୍ଟ, ସେ ମଧ୍ୟ କରିବା ବହୁତ ଅସୁବିଧା, ଏବଂ ସେଥିପାଇଁ ମଧ୍ୟ ଜଣଙ୍କୁ ପ୍ରାଣବଳି ଦେବାକୁ ପଡ଼େ। ମାନେ ଯିଏ ପୂଜା ଆକାରରେ କହନ୍ତି ଆମ ପ୍ରବାଦ ଅଛି, ଯିଏ ତାଙ୍କୁ ଜୀବନ୍ୟାସ ଦେବ ତା ଜୀବନଟା ବର୍ଷରେ ସେଇ ବର୍ଷ ଭିତରେ ଚାଲିଯିବ ବୋଲିକିରି, ଏହା ମଧ୍ୟ ବହୁତ ଲୋକଙ୍କର ସନ୍ଦେହରେ ଅଛି। ତେଣୁକରି ମୂର୍ତ୍ତି କେମିତି ଚୋରି ନଯିବ ଆଉ, ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ, ଯେଉଁ ମୂର୍ତ୍ତି ଯେଉଁ ଗାଁମାନଙ୍କରେ ଅଛି ସେମିତି ଚୋରି ନଯାଉ।
निश्चित भाव जे प्रशासनिक अधिकारी पाखे नवेदन रखिंट जे से गुरुत्व दिं जितेबले बारंबार चोरी होनेक मंदिर यह पुणी रही जो मंदिर एवं भी अष्टधातु मूर्ति अच्छा चोर मान टार्गेट हुए तो से मंदिर भी आसपा आम सहित आज जड़े महाशय जोड़ी होती जे ब्राह्मण महासंघ अच्छा सहित आलोचना करवा कौन कह मंदिर मूर्ति चोरी होने मैंने सांबादिक सम्मेलन रखिंटे षोल शासन ब्राह्मण आपण केमती देखुं आमे समस्त मर्माहत ठाकुर थिले सिना पूजा करियो ठाकुर तो नहांती मंदिर नहीं आ ब्राह्मण कौन मनुष्य कौन आम मैंने निजर अस्तित्व भी किछे नहीं तेणु आमे माने समस्ते आम गाँ गु जा प्रचार करूँ लोक मानक सचेतन करूँ प्रशासन निष्क्रियता संपूर्ण रूपे आम अनुभव करुचु तेणु आम अनुरोध करूँ जे प्रशासन याप स्वतंत्र दृष्टि दौ एवं कि प्रकार भाव में चोरी आब तापा से व्यवस्था करूँ एवं जो मूर्ति जामें बारंबार दुखित से मूर्ति आ भरणा करवा लक्ष लक्ष टा कोटी कोटी टकर मूर्ति अष्टधातु मूर्ति प्रति गाँ को मिसईदे ये शताधिक मूर्ति चलीगले अष्टधातुर से भाई मूर्ति आवा संभव नुह प्रत्येक गाँव रत्येक ग्रामवासी आ समस्त व्यतीव्यस्त मर्माहत निश्चित भाव में देखो अनेक गाँ रही एबी रही षोल शासन में अनेक मंदिर रही जो मंदिर पुणी मूर्ति चोरी हबार आशंका नहीं आज षोल शासन जो ब्राह्मण महासंघर जो ब्राह्मण माने रही सभापति रही मुक्ति मंडपर जी पंडित रही संपादक रही आज सांबादिक सम्मेलन करश्चिंत रूपे जिला प्रशासन को सेने अनुरोध कर तुरंत ए मूर्ति चोर को धरने पदक्षेप निरी सत्यवादी अमर शतपथी रिपोर्ट अर्गस न्यूज़।